ହାଏ ସାଙ୍ଗମାନେ, ଏବେ ଆମେ ଜାଣିବା କେମିତି ଆମେ ଜମି ପଟ୍ଟା ଆମେ ଡାଉନଲୋଡ଼୍ କରିବା। ଏବେ ଆପଣମାନେ ଭୂଲେଖା ଓଡ଼ିଶାକୁ, ଭୂଲେଖା ଓଡ଼ିଶାରେ ଓପନ୍ କରିକି ଆପଣ ଫାଷ୍ଟ ପେଜ୍ରେ ଯେଉଁଟା ଆସିବ ଭୂଲେଖା ଓଡ଼ିଶା, ସେଇଟାକୁ କ୍ଲିକ୍ କରିଦେବେ। ଏବେ ଆପଣଙ୍କର ପେଜ୍ ଓପନ୍ ହେଇଗଲା। ଏବେ ଆପଣ ଯଦି ଆପଣଙ୍କ ପାଖରେ ଖତିଆନ ନମ୍ବର ଥିବ, ନହେଲେ ପ୍ଲଟ୍ ନମ୍ବର ଥିବ। ଯଦି ଆପଣଙ୍କର ପାଖରେ ପ୍ଲଟ୍ ନମ୍ବର, ଖତିଆନ ନମ୍ବର ନଥିବ, ତାହେଲେ ଆପଣ କ'ଣ କରିପାରିବେ? ଜଣଙ୍କ ନାଁରେ ବି ସିଲେକ୍ଟ କରିକି ଆପଣ ଜଣଙ୍କ ନାଁରେ ବି ଜମିର ପଟ୍ଟା ବାହାର କରିପାରିବେ। ଏବେ ମୁଁ ଆପଣଙ୍କୁ ଖତିଆନ ମାରିକି କେମିତି ଆପଣଙ୍କୁ ଚେକ୍ କରାଯାଏ, ମୁଁ ଏଇଟାକୁ ଆପଣଙ୍କୁ ଏବେ ଦେଖାଉଛି। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁଟା ଏବେ ମାରିବେ। ଆପଣଙ୍କର ଏବେ ଯେଉଁ ଡିଷ୍ଟ୍ରିକ୍ଟ ଆସୁଛି, ସେଇ ଡିଷ୍ଟ୍ରିକ୍ଟ ଏବେ ଆପଣ ଗୋଟେ ମାରିକି ଦେଖିବେ। ଏବେ ଆପଣ ମାରିଲେ ଖୋର୍ଦ୍ଧା ତହସିଲ। ଆପଣଙ୍କର ଯେଉଁ ଏରିଆର ଆପଣଙ୍କର ଡିଷ୍ଟ୍ରିକ୍ଟର ତହସିଲ ଯାଉଛି ଆପଣଙ୍କ ଏରିଆର, ସେ ତହସିଲକି ଆପଣ ସିଲେକ୍ଟ କରିବେ। ଏବେ ଆପଣଙ୍କ ତହସିଲ ଚିଲିକା ଆସିଲା। ଏବେ ଭିଲେଜ, ଆପଣଙ୍କର ଗାଁ ନାଁ, ଆପଣଙ୍କର ଯେଉଁଠି ଜମି ଅଛି ତାର ଭିଲେଜ ନାଁଟା କ'ଣ, ସେ ଭିଲେଜ ନାଁଟା ମାରିବେ ଆପଣ। ଏବେ ଅଟୋମେଟିକ୍ ଆପଣଙ୍କର ସେ ଭିଲେଜ ନାଁ ମାରିଲେ ଆପଣଙ୍କ ଆର୍ I circle automatic show କରିବ। ତାପରକୁ ଆପଣଙ୍କର ଖତିଆନ ନମ୍ବର, ଯେଉଁ ଆପଣଙ୍କର ଖତିଆନ ନମ୍ବର ଥିବ, ସେଇ ନମ୍ବର ମାରିବେ। ମୁଁ ଏମିତିରେ ବି ଗୋଟେ ଖତିଆନ ନମ୍ବର ଆପଣଙ୍କୁ ମାରିକି ଦେଖାଇ ଦେଉଛି। ଏବେ ମୋର ଗୋଟେ ଜଣଙ୍କର ଖତିଆନ ନମ୍ବର ମାରିଲି। ଏବେ ଭ୍ୟୁ ଆରୋ ମାରିଲି, ଏଇଟା ଓଡ଼ିଶା ସରକାରର ଶୋ କରୁଛି। ଏବେ ଯଦି ଆପଣଙ୍କର ନାଁ ଥିବ, ଏଠି ଆପଣଙ୍କର ନାଁ ଲେଖିବ, ଡିଟେଲ୍ସ ଲେଖିବ। ଏବେ ଓଡ଼ିଶା ସରକାର, ଏବେ ଡିଟେଲ୍ସ ଆସୁଛି ଆନନ୍ଦ ବରାଳ। ଏବେ ଜଣଙ୍କର ନାଁଟା, ଏବେ ତାଙ୍କର ଖତିଆନ ନମ୍ବର ଆସିଗଲା 16। ପ୍ଲଟ୍ ନମ୍ବର ଏଠି ଶୋ କରିବ, କେତେଟା ପ୍ଲଟ୍ ସେ ଖତିଆନରେ ଅଛି ଆପଣଙ୍କର। ଏଠି ଗୋଟିଏ ପ୍ଲଟ୍, 2ଟା ପ୍ଲଟ୍, 3ଟା ପ୍ଲଟ୍, 4ଟା ପ୍ଲଟ୍ ଏଥିରେ ଶୋ କରୁଛି। ଏବେ ଆପଣଙ୍କର ଏଠି କେତେ ଜଣ ସେ 16 ନମ୍ବର ଡିସିମାଲରେ ଅଛନ୍ତି, ଖତିଆନ ନମ୍ବରରେ ଅଛନ୍ତି ଏତିକ କେତେ ଜଣ, ସେଇଟା ବି ଆପଣଙ୍କୁ ଶୋ କରିବ। ଏବେ ଆନନ୍ଦ ବରାଳ, ବିନୋଦ ବରାଳ, ରାଜ ବରାଳ, ମାନେ ଏତିକ ଲୋକ ଅଛନ୍ତି। ଆପଣଙ୍କର ଜାତି ବି ଲେଖେଇଦେବ ବା ନିଜ ଗାଁ ଦେଖେଇଦେବ। ଏମିତି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏବେ ପୁଣି ରିଭର୍ସ ଯାଇକି ଆପଣ ଖତିଆନ ନମ୍ବର ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଏଠି ଖତିଆନ ନମ୍ବର ହିସାବରେ ଯିବେ। ପ୍ଲଟ୍ ନମ୍ବର ଥିବ ଯଦି, ପ୍ଲଟ୍ ନମ୍ବର ସିଲେକ୍ଟ କରିକି ପ୍ଲଟ୍ ନମ୍ବର ବି ମାରିପାରିବେ। ଏବେ ପ୍ଲଟ୍ ନମ୍ବର ଆସିଗଲା ଏଠି। ଏବେ ଆପଣ ସିଲେକ୍ଟ କରିକି ଯେଉଁ ପ୍ଲଟ୍ ନମ୍ବର, ଏବେ ଗୋଟେ ଏକ୍ଜାମ୍ପଲ୍ ସେଇ 16 ନମ୍ବର ବି ମାରିକି ମୁଁ ଦେଖିଦେଉଛି ଆପଣଙ୍କୁ। ଏବେ 16 ନମ୍ବର ମାରିଦେଲେ ଦେଖନ୍ତୁ ଖତିଆନ ନମ୍ବର ଅଲଗା ରହିଲା। ଖତିଆନ ନମ୍ବର ଗୋଟେ 16 ନମ୍ବର ମାରିଲା ବେଳକୁ ଅଲଗା ଜଣଙ୍କର ଆସିଲା। ପ୍ଲଟ୍ ନମ୍ବର ଯଦି ଆପଣ ଜାଣିଥିବେ, ପ୍ଲଟ୍ ନମ୍ବରରେ ଆପଣ ମାରିବେ। ପ୍ଲଟ୍ ନମ୍ବର 16 ନମ୍ବର ମାରିଦେଲା ମାନେ ଅଟୋମେଟିକ୍ ଖତିଆନ ନମ୍ବର ଆପଣଙ୍କ ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ, ଏଠି 141/37 ଅଛି। ଏବେ ଆପଣଙ୍କର ଏ ଜଣଙ୍କର ନାଁ ଆସିଯାଉଛି, ଦାମୋଦର ସୁନ୍ଦର ରାୟ। ଏବେ ଆପଣ ସେଇ ଗାଁର ବି ପଳେଇ ଆସୁଛି। ଏବେ ୟାଙ୍କ ସେ ପ୍ଲଟ୍ରେ ଏବେ 2ଟା ପ୍ଲଟ୍ ଏବେ ଆପଣଙ୍କର ଆଡ଼୍ ହେଇକି ଅଛି। ଏବେ ଏଇଟା ହେଉଛି ଡିସିମାଇଲ୍, 47 ଡିସିମିଲ୍ ଅଛି, ଏଇଟା ହେକ୍ଟରରେ ପଳେଇ ଆସୁଛି। ଏମିତି ଆପଣ ଦେଖିପାରିବେ। ପୁଣି ଏବେ ଆପଣଙ୍କୁ ଦେଖାଉଛି କେମିତି ଆପଣ ଦେଖିବେ ଜଣଙ୍କ ନାଁରେ। ଏବେ ଆସିଗଲା ଏଠି ଜଣଙ୍କ ନାଁରେ। ଏବେ ଏକ୍ଜାମ୍ପଲ୍, ଏବେ ଆପଣଙ୍କ ଯେଉଁ ଏରିଆରେ, ଏ ଆଙ୍କୁଲା ଏରିଆରେ ଏତିକ ଲୋକଙ୍କ ନାଁ ଅଛି। ଏବେ ଆପଣ ଯେମିତି ବି ଗୋଟେ ଜଣଙ୍କ ନାଁ ମାରିକି ଏବେ ଦେଖିଦିଅନ୍ତୁ। ଏବେ ତାଙ୍କ ନାଁରେ ଆସିଗଲା ଆପଣଙ୍କ ପାଖରେ। ଆପଣ ଜାଣିନଥିଲେ ପ୍ଲଟ୍ ନମ୍ବର, ଜାଣିନଥିଲେ ଖତିଆନ ନମ୍ବର ଜାଣିନଥିଲେ। ଏବେ ଆପଣଙ୍କୁ ଏଇଠି ଶୋ କରିବ 114 ଖତିଆନ ନମ୍ବର। ଏବେ ପ୍ଲଟ୍ ନମ୍ବର ଏଠି 107ରେ ବାରି ତଳ ଏଠି ଆସିଯାଉଛି। ଏଠି 82 ଡିସିମିଲ୍ ଏମିତି ଅଛି। ଏବେ ଆପଣଙ୍କୁ ନାଁ ଅନୁସାରେ ବି ବାହାରି ଯାଇପାରିବ। ଏମିତି ଆପଣମାନେ ସାଙ୍ଗମାନେ ବାହାର କରିପାରିବେ। ଯଦି କିଛି ଅସୁବିଧା ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ପକାଇଲେ ମୁଁ ଆପଣଙ୍କୁ ବାହାର କରିକି ଆପଣଙ୍କୁ ମେଲ୍ I D କି ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ସେୟାର କରିପାରିବି ଆପଣଙ୍କର ଜମି ପଟ୍ଟା। Thank you so much.